दर्शक बंधु भारत विरुद्ध रे चीन षड्यंत्र करुची भारत को घेरिबा पई सबुबले चीन रो अप्राण उद्यम रही आछि एक कथा आमे समस्ते जानिछे किंतु चीन रो भयंकर षड्यंत्र विषय रे जदि आपण टिके भीतर को जाई जानिबा को चेष्टा करिवे ताहाले आपण भी चिंता रे पड़िजिबे कि एते बड़ जे बुढ़ियाणी जाल चीन तैयारी कर दीछि भीतरे भीतरे एहाकु भारत काउंटर करिवो केबिति एही जाल को छिंडाइब केमिति विश्लेषकों भाषा यहाँ स्ट्राटेजी ऑफ एनसर्कलमेंट पर कहुए इंडियन ओशन ठू आरंभ करी साउथ एशिया पर्यंत एक विस्तृत मानचित्र रेखा उपरे जदि आपण नजर पड़े ताहले आपण भी चमकी पड़े कि भितरे भितरे चीन एमती किसी ठिकणा तैयारी कर भारत को घेरवापी जहाँ राजनैतिक एवं मिलिटारी दृष्टिकोण अतीब गुरुत्वपूर्ण तेरे 2004 मसीह स्ट्रिंग ऑफ पर्ल्स नामक एक ऑपरेशन चीन जारी करथिला उद्देश्य थिला कि जलपथरे भारत को घेरिबो एबे स्ट्रेटजी ऑफ एनसर्कलमेंट रे चीन आरंभ करिकि कि एक गोलाकार वृत्त करी भारत को सब पटरु घेरिबा पई एक विधिबद्ध योजना एवं सबटु बड़ कथा एहार मूल दुआ आरंभ करिकि इंडियन ओशन रु तबे जदि आपण मानचित्र पर दृष्टि पकेबा एवं चीन रो षड्यंत्र नक्सा को आंकिबा पई आपण चेष्टा करिबे आपण जानिपरिबे कि आफ्रिका ठरु आरंभ करी चाइनीज रो बा चाइना रो मेनलैंड पर्यंत एक विस्तृत रेखा आंकि होइजिबो जहा कि चीन भारत को घेरिबा पई सबटु बड़ भयंकर षड्यंत्र तयारी करिछि जहा कि चीन रो BRI अर्थात बेल्ट रोड इनिशिएटिव एवं डेथ ऑफ डिप्लोमेसी बा डेथ ट्रैप बोली जहाँ को कहा जाए यह अंकन करिबारे पाखापाखि सफल होइछि एही क्रम रे जानिबो कि एमिती भारत चारिपटे केउ देश माने रहिछन्ति केउ महादेश रहिछि जहाँ को चीन व्यवहार करी भारत को घेरिबा पई चेष्टा करथि ए भीतर जदि प्रथम रु मूलदुआ स्थापन होइछि ताहाले आरंभ हब ईस्ट आफ्रिकार जमीक आप मैप देखुंट ईस्ट आफ्रिकार डी जिभूति एक पोर्ट रही बंदर रही जो थी चीन रार्यकलाप 2017 मसीह समस्त सामना को आसला अंचल पाखे बाबल मंदेप नामक आउ एक अंचल रही अंचल पखापाखि गल्प अफ इडेन को पृथक कैं जो सगर रही लाल सागर स्वेज केनाल पर्यंत यह एक गार्ड करने रास्ता जोगई थाए एमती कह जाऊ कि गोटे अंचल को पृथक कर स्वेज केनाल को गार्ड करा भली एही अंचल को देखा जाई पारे एवं सबुठ बड़ कथा एही रेड सी जो कड़कड़े प्राय सोमालिया दस्यु मानकर उत्पात रही थाए व्यापारिक वाणिज्यिक को सिक्योर करने सुरक्षा देवाई एठारे चीन समेत US फ्रांस एवं जापान मध्ये निजर पोर्ट तैयारी करिछन्ति केतु महत्वपूर्ण दृष्टिकोण जदि देखिबा को जाए एठारे चीन रो पोर्ट विस्तारीकरण बा बंदर विस्तारीकरण नजर को आसिथाय एवं सबटु बड़ कथा हला एथिरे चीन आफ्रिका देश मानकर अर्थनैतिक दुर्गति को देखि भारी बरकम निवेश करिबा मध्ये आरंभ कर दी एवं सबुठ बड़ कथा हला जे एठारे गोटे पटरे चीन रो पोर्ट रही बेले अन्य पटरे बा दक्षिण पटरे बाकी सबु देश मानकर पोर्ट रही एमती भी आफ्रिका रे चीन एपर्यंत 46 सामुद्रिक बंदर को जन्म दे सारी एवं एही 46 मध्यरु 6 विशेष महत्व रखुवा बंदर रे चीन रो नौसेना विभाग कार्य करथुवा समराभ्यास करथुवा नजर को आसी एवं सबुठ बड़ कथा एथिरे चीन नाभाल एक्टिविटी को मध्य बढ़ई देती ए भितर सबुठ गुरुत्वपूर्ण बंदर हला पोर्ट ऑफ सुदान मासावा पोर्ट केनियार सेमती लामू पोर्ट बोवासा पोर्ट दार एस सलाम मरहुबी आउ मटवारा एमती एही पोर्ट मानक चीन एवं व्यापक कार्यकलाप सामना को आनी जहाँकि भारत पर सबुठ बड़ चैलेंज एठी चीन सृष्टि करि परिवार सब प्रकार उद्यम जारी रखिछि यहाँ पर चाइना नजर पकाइछि पर्शियन गल्फ पारस्य अंचल
ପାରସ୍ୟ ଅଞ୍ଚଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳର ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍, ଯାହାକି ବ୍ୟାପାରିକ ରାସ୍ତା ଏବଂ ସବୁଠାରୁ ବଡ଼ ବ୍ୟାପାରିକ ରାସ୍ତା ବୋଲି କୁହାଯିବ। ତେବେ ଏହି ପାଖାପାଖି ଓମାନ ଅଞ୍ଚଳରେ ଚାଇନା ଏବେ ନିଜର ଗତିବିଧି ତୀବ୍ର ଗତିରେ ବଢ଼ାଇ ଦେଇଛି ଏବଂ ସବୁଠୁ ଓମାନର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହେଲା ଡାକମ୍ପ। ପ୍ରଥମେ ଏହାକୁ ଚାଇନା ମାଛ ମାରିବା ପାଇଁ ବା ମାଛ ବ୍ୟାପାର ପାଇଁ ବ୍ୟବହାର କରୁଥିଲା, କିନ୍ତୁ ପରେ ପରେ ଏଥିରେ ଓମାନକୁ ମିଶାଇ ଚାଇନା ଏବେ ତାହାର ଇକୋନୋମିକ୍ ଗତିବିଧି ମଧ୍ୟ ତିଆରି କରିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଠାରେ ଚାଇନା ଏକ ଇଣ୍ଡଷ୍ଟ୍ରିଆଲ ସିଟି ତିଆରି କରିବା ପାଇଁ ଓମାନ ସରକାରଙ୍କୁ ରାଜି ମଧ୍ୟ କରାଇ ଦେଇଛି। ଏହାପରେ ପରେ ଯଦି ଆସିବା ୟେମେନ୍, 2012-13 ହିଁ ୟେମେନ୍ ସାଙ୍ଗରେ ଚାଇନାର ସମ୍ପର୍କ ବଢ଼ିଛି ଏବଂ ଏଠାରେ ଚାଇନା ଭାରି ବର୍କମ୍ ନିବେଶ କରି ଅର୍ଥନୈତିକ ଦୃଷ୍ଟିକୋଣରୁ ୟେମେନ୍ ଭିତରେ ନିଜର ଯେଉଁ ଅଧିକାର ରହିଛି ଏହାକୁ ସାବ୍ୟସ୍ତ କରିପାରିଛି ଏବଂ ମଜବୁତ କରିଛି। ଇରାନ ମଧ୍ୟ ଏକ ଭୟଙ୍କର ଅଞ୍ଚଳ ହୋଇପାରେ ଆଗକୁ ଚାଲି, କାରଣ ଇରାନର ଯେଉଁ ପରମାଣୁ ପରୀକ୍ଷଣ ରହିଥିଲା ଏହା ଉପରେ ଆମେରିକା ସରକାର ପ୍ରତିବନ୍ଧକ ଲଗାଇଛନ୍ତି, କିନ୍ତୁ ଏହାକୁ ଆଗକୁ ବଢ଼ାଇବା ପାଇଁ ଇରାନକୁ ଏକ ପାର୍ଟନର ଆବଶ୍ୟକତା ରହିଥିଲା। ଏହି ହିସାବରେ ଚୀନ ଇରାନ ପର୍ଯ୍ୟନ୍ତ ପହଞ୍ଚି ଯାଇ ଆଗାମୀ 25 ବର୍ଷ ପାଇଁ ଇରାନ ସହ ଏକ ସନ୍ଧି କରିଛି ଏବଂ ଏଠାରେ ମଧ୍ୟ ବ୍ୟାପକ ମାତ୍ରାରେ ଚୀନ ନିବେଶ କରିବ ବୋଲି ଜଣାପଡ଼ିଛି, ଯାହାର ମୂଲ୍ୟ ଆକଳନ କରାଯାଇଛି $400 ବିଲିୟନ। ୟାକୁ ବାଦ ଫେରିବା ପାକିସ୍ତାନ ପଟକୁ। ପାକିସ୍ତାନର ଏବଂ ଚାଇନାର ସମ୍ପର୍କ ଇତିମଧ୍ୟରେ ତୀବ୍ର ଗତିରେ ବଢ଼ି ରହିଛି ଏବଂ ପାକିସ୍ତାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହେଲା ଗ୍ୱାଦର ପୋର୍ଟ। ଏହି ପୋର୍ଟକୁ ବିକାଶ କରିବା ପାଇଁ ଚାଇନା 40 ବର୍ଷ ପାକିସ୍ତାନ ହାତରୁ ଏହି ପୋର୍ଟକୁ ନେଇଯାଇଛି ଏବଂ ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଏହା ଇରାନରେ ଭାରତର ଯେଉଁ ପ୍ରକଳ୍ପ ରହିଛି ଚାହାବାର ପ୍ରକଳ୍ପ ଅତି ପାଖରେ ରହିଛି ଗ୍ୱାଦର ପୋର୍ଟ। ଏବଂ ସବୁଠୁ ବଡ଼ କଥା, ଚାଇନାର ଯେଉଁ ବେଲ୍ଟ ରୋଡ୍ ଇନିସିଏଟିଭ ଯୋଜନା ରହିଛି ଏଥିରେ ଆଉ ଏକ ଶାଖା ପର୍ଯ୍ୟାୟ ରହିଛି ଯାହାକୁ CPEC ବୋଲି କୁହାଯାଏ, ଚାଇନା ପାକିସ୍ତାନ ଇକୋନୋମିକ୍ କରିଡ଼ର। ଏମିତି ଏକ ରାସ୍ତା ନିର୍ମାଣ ଚାଇନା କରିବା ପାଇଁ ଚାହୁଁଛି ଯାହାକି ପାକିସ୍ତାନରୁ ସିଧାସଳଖ ଟଚ୍ କରିବ ଆରବ ଦେଶମାନଙ୍କୁ। ଏବଂ ସବୁଠୁ ବଡ଼ କଥା, ଗ୍ୱାଦର ପୋର୍ଟ ମଧ୍ୟ ଇଣ୍ଡିଆ ପାଇଁ ଆଉ ଏକ ସତର୍କ ଘଣ୍ଟି, ଏଇଥିପାଇଁ ଯେ ଏହା ଗିଲଗିଟ୍ ବାଲ୍ଟିସ୍ତାନ ଯାହାକି POK ପାକ୍ ଅକୁପାଇଡ଼୍ କାଶ୍ମୀରରେ ରହିଛି, ଯାହାକୁ ଭାରତ ଏପର୍ଯ୍ୟନ୍ତ ବିରୋଧ କରିଆସିଛି ଏବଂ POKକୁ ନିଜ ଭିତରେ ସାମିଲ କରିବା ପାଇଁ ଚେଷ୍ଟା କରିଛି, ଏହା ପାଖରେ ଗ୍ୱାଦର ପୋର୍ଟ ଅବସ୍ଥିତ ଦୃଷ୍ଟିକୋଣରୁ ଏବଂ ଏଥିରେ ଚାଇନାର ହସ୍ତକ୍ଷେପ ମଧ୍ୟ ବ୍ୟାପକ ମାତ୍ରାରେ ରହିଛି। ଏହା ବାଦ ପାକିସ୍ତାନ ସୈନ୍ୟ ଏବଂ ଚାଇନା ସୈନ୍ୟଙ୍କ ମଧ୍ୟରେ ଗଠବନ୍ଧନ, ପାକିସ୍ତାନ ଏବଂ ଚାଇନା ମଧ୍ୟରେ ଆର୍ଥିକ ଏବଂ ସାମରିକ ଗଠବନ୍ଧନ ମଧ୍ୟ ଭାରତ ପାଇଁ ସତର୍କ ଘଣ୍ଟି। କେବଳ ଏତିକି ନୁହେଁ, ଚାଇନା ମାଲଡିଭ ସହ ମଧ୍ୟ ବ୍ୟାପକ ସମ୍ପର୍କରେ ରହିଛି ଏବଂ ଅନେକ ଆଗରୁ ରହିଛି। ଏସିଆ ମେରିଟାଇମ୍ ଟ୍ରାନ୍ସପରେନ୍ସି ଇନିସିଏଟିଭ ରିପୋର୍ଟକୁ ଯଦି ଆମେ ଦେଖିବା ତାହେଲେ ମାଲଡିଭରେ ଚାଇନା ଆକ୍ଟିଭ ରହିବାର କାରଣ ହେଉଛି କି ଆଇରନ୍ ଡେଭଲପମେଣ୍ଟ ପ୍ରୋଜେକ୍ଟକୁ ଏହା ଜୋରସୋର କରିଦେଇଛି ମାଲଡିଭ ଭିତରେ, ଖାସ କରି 2 ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଯାହାକି ଚାଇନାର ଭାରି ବର୍କମ୍ ନିବେଶ ରହିଛି, ଫାଇଡୋ ଫିନ୍ଲୋହୁ କୁନାବାସି ଏବଂ ମାଲଡିଭ କ୍ୟାପିଟାଲ ପାଖରେ ରହିଛି ହୁଲୁହୁ ମାଲେ। ଏହି 2 ଅଞ୍ଚଳରେ ଚାଇନା ବ୍ୟାପକ ମାତ୍ରାରେ ଆଇରନ୍ ପ୍ରୋଜେକ୍ଟ ଡେଭଲପମେଣ୍ଟକୁ ଜନ୍ମ ଦେଇଛି, କିନ୍ତୁ 2019 ପୂର୍ବର ରାଷ୍ଟ୍ରପତି ଯେମିତି ପ୍ରୋ ଚାଇନା ରାଷ୍ଟ୍ରପତି ଥିଲେ ବା ଚାଇନାର ସମ୍ପର୍କିତ ଥିଲେ, 2019 ପରେ ପରେ ମାଲଡିଭର ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ଆସିଲା ପରେ ଅପାତତଃ ଚୀନ ସହ ତାଙ୍କର ଏତେଟା ସମ୍ପର୍କ ଜଣାପଡ଼ି ନାହିଁ, ଯାହାକି ଭାରତ ପାଇଁ ଏକ ଭଲ ଖବର ହୋଇ ଏପର୍ଯ୍ୟନ୍ତ ରହିଆସିଛି। ଶ୍ରୀଲଙ୍କା କଥା ଦେଖିବା, ଏଥିରେ ମଧ୍ୟ ଚାଇନା ଯେଉଁଭଳି ଭାବରେ ବିସ୍ତୃତ ମାତ୍ରାରେ ନିବେଶ କରିଛି ତାହା ମଧ୍ୟ ଭାରତ ପାଇଁ ସତର୍କ ଘଣ୍ଟି। ଏବେ ନିକଟରେ ପୋର୍ଟ ସିଟିକୁ ଡେଭଲପମେଣ୍ଟ କରିବା ପାଇଁ କଲମ୍ବୋ ପୋର୍ଟ ସିଟିରେ ନିଜର ଚାଇନାର ଡେଭଲପମେଣ୍ଟ କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଶ୍ରୀଲଙ୍କା ସରକାରଠୁ ଏହି ଅଞ୍ଚଳକୁ ଚାଇନା ନେଇ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଥିପୂର୍ବରୁ ଚାଇନା 1990 ପାଇଁ ନିଜର ହମ୍ବାନଟୋଟା ପୋର୍ଟକୁ ମଧ୍ୟ ଚୀନକୁ ଦେଇସାରିଛି। ଏ 2 ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ବାଦ ଭାରତର ଜଳକ୍ଷେତ୍ର ସୀମାକୁ ଲାଗି 2 ବଡ଼ ବଡ଼ ଅଞ୍ଚଳ ରହିଛି, ପୋର୍ଟ ଏରିଆ ରହିଛି, ଯାହାକି ନୈନାତିବୁ ଆନାଲାଇତିବୁ। ଏଥିରେ ଚାଇନା ହାଇବ୍ରିଡ୍ ରିନ୍ୟୁଏବୁଲ୍ ଏନର୍ଜି ପ୍ରୋଜେକ୍ଟ ଖୋଲିଛି ଏବଂ ଜୋରସୋରରେ ଏହି ପୋର୍ଟ ସିଟିମାନଙ୍କରେ କାମ ମଧ୍ୟ ଆରମ୍ଭ କରିଦେଇଛି। ବାଂଲାଦେଶରେ ମଧ୍ୟ ଚାଇନାର ବ୍ୟାପକ ନିବେଶ ରହିବାର ଜଣାପଡ଼ିବ। ସେହି 2017 ଚାଇନା କମ୍ପାନୀ
ବାଂଲାଦେଶର ତିନୋଟି ନ୍ୟାଚୁରାଲ ଗ୍ୟାସ୍ ଫିଲ୍ଡକୁ କିଣିଥିବା ମଧ୍ୟ ଜଣାପଡ଼ିବ। ଏହା ବାଦ ଚାଇନା ବାଂଲାଦେଶ ସରକାରକୁ 220 କିଲୋମିଟର ପର୍ଯ୍ୟନ୍ତ ପାଇପ୍ଲାଇନ୍, ଯାହାକି ଚିଟାଗଙ୍ଗ ରିଫାଇନାରୀ ପର୍ଯ୍ୟନ୍ତ ତେଲ ଆମଦାନୀ କରିପାରିବ ବାଂଲାଦେଶ, ଏହି ହିସାବରେ ନିବେଶ କରିବା ପାଇଁ ରାଜି କରାଇଛି ବାଂଲାଦେଶକୁ। ଏବଂ ଚିଟାଗଙ୍ଗ ଆଉ ମଙ୍ଗୁଲା ପୋର୍ଟ, ଏ ଦୁଇଟି ବାଂଲାଦେଶର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବଂ ଖାସ କରି ମଙ୍ଗୁଲା ପୋର୍ଟକୁ ତ ଡେଭଲପ୍ କରିବା ପାଇଁ ବାଂଲାଦେଶ ଚାଇନାକୁ ନିମନ୍ତ୍ରଣ କରିଛି ଏବଂ ଚାଇନାର ଅଫର୍କୁ ସ୍ୱୀକାର ମଧ୍ୟ କରିଛି। ତେଣୁ ବାଂଲାଦେଶରେ ଚାଇନାର ଗତିବିଧି ବଢ଼ିବା ମଧ୍ୟ ଭାରତ ପାଇଁ ସତର୍କ ଘଣ୍ଟି, ଏବଂ ଖାସ କରି ଏ ଭିତରେ ଯେଉଁ ସାମିଲ ହୋଇଛି ତିସ୍ତା ରିଭର ବା ତିସ୍ତା ନଦୀ, ଯାହାକୁ ମ୍ୟାନେଜ୍ କରିବା ପାଇଁ ଚାଇନା ବାଂଲାଦେଶକୁ ସାହାଯ୍ୟ କରିବ ବୋଲି ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ନଦୀ ପାଇଁ ଭାରତ ଏବଂ ବାଂଲାଦେଶର ମଧ୍ୟ ବିବାଦ ତୁଟି ନାହିଁ, କାରଣ ଏହା ଭାରତର ପାଖାପାଖି ବର୍ଡର ଏରିଆ ବୋଲି କହିଲେ, ସୀମାବର୍ତ୍ତୀ ଅଞ୍ଚଳ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଥିରେ ଚାଇନାର ଇନ୍ଭେଷ୍ଟମେଣ୍ଟ ରହିବା ଅର୍ଥ ଧୀରେ ଧୀରେ ବାଂଲାଦେଶର ଏହି ନଦୀ ଉପରେ ମଧ୍ୟ ଚାଇନାର କବ୍ଜା ଆରମ୍ଭ ହୋଇଯିବ। ବାଂଲାଦେଶ ପରେ ମ୍ୟାମାର କଥା। ମ୍ୟାମାରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହେଲା କୋକୋ ଆଇଲ୍ୟାଣ୍ଡ, ଯାହାକି ବେ ଅଫ୍ ବେଙ୍ଗଲରୁ ପ୍ରାୟ 300 କିଲୋମିଟର ମ୍ୟାମାରଠାରୁ ଅବସ୍ଥିତ। ଏହାକୁ ମଧ୍ୟ ଚାଇନା ବେସିକ୍ ଡେଭଲପମେଣ୍ଟ ବା ବ୍ୟାପକ ଉନ୍ନତି କରିବା ପାଇଁ ମ୍ୟାମାର ସରକାର ସହ କଥାବାର୍ତ୍ତା କରୁଛି। କୋକୋ ଆଇଲ୍ୟାଣ୍ଡର ବିଶେଷ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି ରହିଲା, ଏହା ଆଣ୍ଡାମାନ ଯେଉଁ ଭାରତର ରହିଛି ଦ୍ୱୀପପୁଞ୍ଜ, ଏହାଠାରୁ ନର୍ଥରେ ଏବଂ ଷ୍ଟ୍ରେଟ୍ ଅଫ୍ ମାଲାକା, ଯେଉଁଟା ଚାଇନାର ଯେଉଁ ବ୍ୟାପାରିକ ରାସ୍ତା ଯାହାକି ଚାଇନାକୁ ବ୍ୟାକ୍ଫୁଟ୍କୁ ଠେଲି ହେବ, ଏଠାରେ ମଧ୍ୟ କୋକୋ ଆଇଲ୍ୟାଣ୍ଡ ପାଖରେ ଥିବା ଦୃଷ୍ଟିକୋଣରୁ ଏବଂ ଏହା ମ୍ୟାମାର ସରକାର ଚୀନକୁ ଛାଡ଼ିଥିବା ଦୃଷ୍ଟିକୋଣରୁ ଏଠାରେ ରହି ଭାରତର ନାଭାଲ ଟିମ୍ ଉପରେ ମଧ୍ୟ ଚାଇନା ଏମାନଙ୍କ ଗତିବିଧି ଉପରେ ନଜର ବନାଇ ପାରିବ। ନେପାଳରେ ସେମିତି କେପି ଓଲି ସରକାର ଚାଇନା ପାଲରେ ପଡ଼ି ଭାରତଠାରୁ ଦୂରତା ବା ବ୍ୟବଧାନକୁ ମେଣ୍ଟେନ୍ କରିବା ପାଇଁ ଆରମ୍ଭ କରିଥିଲେ। ଏ ଦିଗରେ ସୀମାବର୍ତ୍ତୀ ଅଞ୍ଚଳର ବିବାଦ ମଧ୍ୟ କେପି ଓଲି ଚାଇନା ଇସାରାରେ ଆରମ୍ଭ କରିଦେଇଥିଲେ, ଏବଂ ଏଥିରେ ଚାଇନା ରେଲୱେ ପ୍ରୋଜେକ୍ଟର ବ୍ୟାପକ ବିକାଶ କରିବା ଆରମ୍ଭ କରିଛି। କାଠମାଣ୍ଡୁ ଲେହାସାଠାରୁ ଲୁମ୍ବିନୀ ପର୍ଯ୍ୟନ୍ତ ଏହି ରେଲୱେ ଦୋହରୀକରଣ କାର୍ଯ୍ୟ ଆରମ୍ଭ ହେବ। ଲୁମ୍ବିନୀ ଭାରତ ଏବଂ ନେପାଳର ସୀମାରେ ବା ସୀମାବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଏବଂ ସବୁଠୁ ବଡ଼ କଥା ହେଲା, ନେପାଳରେ ମଧ୍ୟ ଅନେକ ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ଜନ୍ମ ଦେବା ପାଇଁ ନେପାଳ ସହ ଚାଇନା ଚୁକ୍ତିବଦ୍ଧ କରିଛି। ଏବଂ ଆଉ ଏକ କଥା ହେଲା କି ଭାରତର ଉତ୍ତର ରହିଛି ୱାଖନ ବୋର୍ଡର, ଏହାର ଏହି ବୋର୍ଡର ଠାରୁ 12 କିଲୋମିଟର ଦୂରରେ ଚାଇନା ଆଉ ଏକ ମିଲିଟାରୀ ବେସ୍ ମଧ୍ୟ ତିଆରି କରିଦେଇଛି। ଏହି ଅଞ୍ଚଳ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଚାଇନା ଭାରତ ଏବଂ ଆଫଗାନିସ୍ତାନର ଏକ ଟ୍ରାଙ୍ଗେଲ ପଏଣ୍ଟ ବା ତ୍ରିକୋଣୀୟ ଅଞ୍ଚଳ ହେଉଛି ୱାଖନ ବୋର୍ଡର। ଏହି ଦୃଷ୍ଟିକୋଣରୁ ଚିନ୍ତା କରନ୍ତୁ କି ଆଫ୍ରିକାନ, ଶ୍ରୀଲଙ୍କା, ମାଲଦ୍ୱୀପ, ଇରାନ, ପାକିସ୍ତାନ, ମ୍ୟାମାର, ନେପାଳ, ତା ଛଡ଼ା ଦକ୍ଷିଣ ଚୀନ ସାଗର ଏବଂ ଇଣ୍ଡିଆନ ଓସେନରେ ମଧ୍ୟ ଚାଇନା ଏବେ ଗତିବିଧି ବଢ଼ାଇଛି। ତେଣୁ ଭାରତକୁ ସବୁପଟୁ ଘେରିବା ପାଇଁ ଚାଇନାର ଷ୍ଟ୍ରାଟେଜି ଅଫ୍ ଏନ୍ସର୍କେଲମେଣ୍ଟ ଏବେ ଜନ୍ମ ନେଲା ଭଳି ଭାରତ ମଧ୍ୟ ସେଭଳି କାଉଣ୍ଟର ବ୍ୟବସ୍ଥାକୁ ଜନ୍ମ ଦେଇଛି, ଯାହାକୁ ନେକଲେସ୍ ଅଫ୍ ଡାଇମଣ୍ଡ ବୋଲି କୁହାଯାଉଛି। ତାହେଲେ ଆସନ୍ତୁ ଜାଣିବା ନେକଲେସ୍ ଅଫ୍ ଡାଇମଣ୍ଡଟି କ'ଣ। ତେବେ ଚାଇନାର ଏଭଳି ଷଡ଼ଯନ୍ତ୍ରକୁ କାଉଣ୍ଟର କରିବା ପାଇଁ ଇଣ୍ଡିଆ ପ୍ରଥମେ ଇଣ୍ଡିଆନ ଓସେନରେ ବେଶୀ ଧ୍ୟାନ ଦେଇଛି, ଖାସ କରି ସିଙ୍ଗାପୁରର ଚଙ୍ଗି ନାଭାଲ ବେସ୍, ଯାହାକି ଭାରତର ଏକ ଦବଦବା ଏଠାରେ ଆରମ୍ଭ ହୋଇଛି। କାରଣ ଏହି ଅଞ୍ଚଳରେ 2018 ଭାରତର ଆକ୍ସେସ୍ ବଢ଼ିଯାଇଛି, ଯାହାକି ଇଣ୍ଡିଆନ ନାଭାଲ ଫୋର୍ସକୁ ଏଠାରେ ରିଫୁଲିଂ କରିବା ପାଇଁ ସୁଯୋଗ ମିଳିଛି। ସେହି 2018 ଇଣ୍ଡୋନେସିଆରେ ସରକାର ନିଜର ସାବାଙ୍ଗ ପୋର୍ଟକୁ ବ୍ୟବହାର କରିବା ପାଇଁ ଭାରତ ସରକାରକୁ ଛାଡ଼ି ଦେଇଛନ୍ତି, ଯାହାକି ଏକ ମିଲିଟାରୀ ବା ପ୍ରତିରକ୍ଷା ପାଇଁ ବ୍ୟବହାର କରାଯିବ। ମ୍ୟାମାରରେ ମଧ୍ୟ ଏବେ ରାପିଡ଼ଲି ଭାରତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ଧ୍ୟାନ ଦେଇଛି। ପର୍ସିଆନ ଗଲ୍ଫ ହେଉ କି ହର୍ନ ଅଫ୍ ଆଫ୍ରିକା ହେଉ ବା ପାକିସ୍ତାନର ଗ୍ୱାଦର ପୋର୍ଟ, ଏ ସମସ୍ତଙ୍କୁ କାଉଣ୍ଟର କରିବା ପାଇଁ ଓମାନରେ ଡକମ୍ ପୋର୍ଟ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଯାହାକି ଭାରତ ପାଇଁ 2018 ଆକ୍ସେସ୍ ମିଳିଯାଇଛି। ଏଠାରେ ନାଭାଲ ଫୋର୍ସ ଏବଂ ଏୟାରଫୋର୍ସ ମିଳିତ ଭାବରେ ଅପରେସନ୍ ଜାରି ରଖିବା ପାଇଁ ସୁଯୋଗ ରହିଛି ଭାରତ। ଏହାଛଡ଼ା ଇରାନରେ ଚାବାହାର ପ୍ରକଳ୍ପ ଉପରେ ମଧ୍ୟ ଭାରତ
କାମ କରୁଛି। ଅବଶ୍ୟ ଏବେ ସମ୍ପ୍ରତି ବର୍ତ୍ତମାନର ରଣନୀତିକୁ ଦେଖିଲେ ଏହା କେତେଦୂର ଭାରତକୁ ସାହାଯ୍ୟ କରିବ ସେ କଥା ଅଲଗା କଥା, କିନ୍ତୁ ଏଥିରେ ମଧ୍ୟ ଭାରତର ନିବେଶ ରହିଛି। ଏହାଛଡ଼ା କେନିଆ ତାଞ୍ଜାନିଆ ଭିତରେ ଯଦି ଚାଇନାର ମିଲିଟାରୀ ବେସ୍ ହୁଏ ବା ଅନ୍ୟ କୌଣସି ଦେଶର ମିଲିଟାରୀ ବେସ୍ ହୁଏ, ତାହେଲେ ଏହାକୁ କାଉଣ୍ଟର କରିବା ପାଇଁ ଇଣ୍ଡିଆ ଆଗରୁ ହିଁ ସେଚେଲ୍ସ ଆଉ ଏଜେପ୍ଟନ୍ ପୋର୍ଟ ଯାହାକି ଇଷ୍ଟର୍ଣ୍ଣ ଆଫ୍ରିକାରେ, ଏଥିରେ ଏକ କୋଷ୍ଟାଲ ସର୍ଭିଲାନ୍ସ ରାଡାର ସିଷ୍ଟମକୁ ତିଆରି କରି ରଖିଛି ବା ଏଠାରେ ରହି ଏହିସବୁ ଅଞ୍ଚଳକୁ ମନିଟର କରିପାରିବ ଭାରତ। ଏହାଛଡ଼ା ଭାରତ କ୍ୱାଡ୍ରେ ମଧ୍ୟ ଯୋଗଦାନ ଦେଇଛି, ଯେମିତିକି ଅଷ୍ଟ୍ରେଲିଆ, ଜାପାନ, ଆମେରିକା ଏବଂ ଭାରତର ଏହି କ୍ୱାଡ୍ ଏକ ମିଳିତ ଚତୁର୍ପାକ୍ଷିକ ରଣନୀତି ପ୍ରସ୍ତୁତ କରିପାରିବେ। ତା ଛଡ଼ା ଜାପାନ ସହ 2016 ହିଁ ଭାରତ ପାର୍ଟନରସିପ୍ରେ ଆଗେଇ ଯିବା ପାଇଁ ଯୋଜନା କରିଛି, ଯାହାକୁ ଏକ୍ସପାଣ୍ଡିଂ ପାର୍ଟନରସିପ୍ ଅଫ୍ କ୍ୱାଲିଟି ଇନଫ୍ରାଷ୍ଟ୍ରକ୍ଚର ବୋଲି କୁହାଯାଏ। କାରଣ ଏହି ଏକ୍ସପାଣ୍ଡିଂ ପାର୍ଟନରସିପ୍ କ୍ୱାଲିଟି ଇନଫ୍ରାଷ୍ଟ୍ରକ୍ଚର ଯାହାକି ସିଞ୍ଜୋ ଆବେ ସମୟରୁ ହିଁ ଭାରତ ସରକାରଙ୍କ ସହ ମିଳିତ ଭାବରେ ଏହାକୁ ଆଗେଇ ନେବାର କାରଣ ହେଉଛି ଏହା ଚାଇନାର ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍କୁ କାଉଣ୍ଟର କରିପାରିବ। 2017 ଏସିଆ ଆଫ୍ରିକା ଗ୍ରୋଥ୍ କରିଡର୍ ନାମକ ଏକ ପ୍ରକଳ୍ପ ଆରମ୍ଭ ହୋଇଛି, ଯେଉଁଠି ଜାପାନକୁ ସାମିଲ ହେବା ପାଇଁ ଭାରତ ସରକାର ରାଜି କରାଇପାରିଛନ୍ତି, ଏବଂ ଏହା ଯେତେ ତୀବ୍ର ଗତିରେ ଆଗକୁ ବଢ଼ିବ ଚାଇନାର ମେରିଟାଇମ୍ ସିଲ୍କ ରୋଡ୍ ପ୍ରତି ଏକ ବିପଦ ମଧ୍ୟ ସୃଷ୍ଟି କରିପାରିବ ଭାରତ। ତା ଛଡ଼ା କୋଲକାତା ପୋର୍ଟ, ମଦୁରାଇ ପୋର୍ଟ, ଜାମନଗର ପୋର୍ଟକୁ ମଧ୍ୟ ଏହି ଜିବୁତି, ମୁମ୍ବାସା ଆଉ ଜଞ୍ଜିବାର ଭଳି ଅଞ୍ଚଳ ସହ ଯୋଗାଯୋଗ କରିବା ପାଇଁ ଭାରତ ସରକାର ଏବେ ତୀବ୍ର ଉଦ୍ୟମ କରୁଛନ୍ତି, ଏବଂ ଯେତେ ଶୀଘ୍ର ଆମେରିକା, ଜାପାନ ଏବଂ ଭାରତ ଏହି EPQYରେ କାମକୁ ଆଗକୁ ବଢ଼ାଇ ନେବେ, ଏହା ମିଳିତ ଭାବରେ ବ୍ଲୁ ଡଟ୍ ନେଟୱାର୍କକୁ ଜନ୍ମ ଦେବ। ତେବେ ଏସବୁ ଅପେକ୍ଷା ଭାରତ ତୀବ୍ର ଗତିରେ ଖାସ୍ କରି ଏହି ଚାଇନାର କାଉଣ୍ଟର କରିବା ପାଇଁ ବ୍ୟାପକ ଯେଉଁ ଜାଲ ପୁଣିଛି, ଏହି ଜାଲକୁ ଛିଣ୍ଡାଇ ତାକୁ କେମିତି କାଉଣ୍ଟର କରିପାରିବେ ସେହି ଅଞ୍ଚଳର ଚିହ୍ନଟ କରି ତ୍ୱରିତ ଗତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଆସିଯାଇଛି। ଅବଶ୍ୟ ଏ ଦିଗରେ ଭାରତ ସରକାର ଯଥେଷ୍ଟ ପ୍ରୟାସ ଜାରି ରଖିଛନ୍ତି, ଏବଂ ଯେଉଁ ଷ୍ଟ୍ରାଟେଜି ଅଫ୍ ଏନ୍ସର୍କେଲମେଣ୍ଟକୁ କାଉଣ୍ଟର କରିବା ପାଇଁ ଭାରତ ଏ ଦିଗରେ ଯଥେଷ୍ଟ ଯତ୍ନବାନ ଏବଂ ତୀବ୍ର ଗତିରେ କାମ କରିବା ଅନିବାର୍ଯ୍ୟ ହୋଇପଡ଼ିଥିବାର ଜଣାପଡ଼ୁଛି। ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା, କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9 କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।